আজি রাজা ঘর বাহাঘর এই বাহাঘরে বড় বেশ সাজিথিবা রাজকুমারটা এ বিনুঠলি আর ভাই সানুটাকে বড় বেশর দেখিলা পরে সানুটা মোর বড় বেশরে কেড়ে সুন্দর দেখা যাଉଛି তাকে দেখিলা পরে না ছাতিটা যেমন কুণ্ঠে মন্ড হয়ে গলা সারিয়াটা পড়ে গলা যদি রাজা ঘর লোকে এটি আমাকে কেহি দেখিলে তাহলে তো কথা ধরিলা এই ଦେଖିଲ ଭୋଜି ଆଣିଛି ଆମ ମଝିଆ ପୁରା ଭୋଜି ନେଲ ନେଲ ଆରେ ଖାଇଦେଲ ଆରେ ନିଅ ସାରିଆ କଣ ଖାଇବା ତୁ କୋଉଠୁ ଆଣିଲୁ ବୋଲା କୋଉଠୁ ଆଣିଲି କଣ ମ କେତେ ଲୋକ ଖାଉଛନ୍ତି କେତେ ରକମର ହେଇଛି ତମେ ଜାଣିଛ ଖାସି ମାଂସ କୁକୁଡ଼ା ମାଂସ ଛେନା ତରକାରୀ ଛତୁ ତରକାରୀ କେତେ କଣ ହେଇଛି ଆରେ ନେଲ ନେଲ ଆରେ ଖାଇଦବନି ନା ଗଳି ଭିତରେ ବସି ଲୁଚି ଲୁଚି ଖାଇବା ନେଇ ଆସିଲୁ ଦେଖୁଛ ମୁଁ କାହିଁକି ଲୁଚି ଲୁଚି ଯିବି ବା ମୁଁ ଯାଉଥିଲି ଆମ ସୋନୁଟା ତା ନଜର ମୋ ଉପରେ ପଡ଼ିଗଲା ମତେ ଦେଖିଲା ମତେ ଦେଖି ସାରି କହିଲା ଏ ଭାଉଜ ବୋଉ ତୁ ଆଇଛୁ ମୁଁ କହିଲି ହଁ ତୋ ବାହାଘର ଦେଖିବା ପାଇଁ ସକାଳୁ ପରୁ ଆସିଲେଣି ପରା ସେଇଠୁ ସେ ମତେ ପଚାରିଲା ତୁ ଖାଇଛୁ ମୁଁ କହିଲି ନାଇଁ ନାଇଁ ମୁଁ କିଛି ଖାଇନି ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକିଦେଲା ଆଉ ତାକୁ ଅର୍ଡର ଦେଇଦେଲା ଏଇ ମୋ ଭାଉଜ ବୋଉକୁ ନେଇ ଖାଇବାକୁ ଦେ ସେ ମତେ ନେଇଗଲା ମୁଁ ଖାଇଲି ଆଉ ତା ବାପା ନେଇଗଲି ନେଲ ନେଲ ଆରେ ନିଅ ନା ଖାଇଦିଅ ଏ ଚାଲ କହୁନଥିଲି ଏଇ ଆମ ସାନୁଟା ଅନ୍ୟ ଭାଇମାନଙ୍କ ଭଳି ନୁହେଁ ବା ସେ ପୁରା ମୋ ଭାଇଟି ସେ କଣ ମୋ ଠାରୁ କେବେ ଦୂରେଇ ରହିପାରିବ ଆଉ ଦୂର ପେଟା ପଡେ ନା ପୁଣି ଆମ ଭାଇ ଆମ ଏତେ କରି ମନା କଲା ପରେ ବି এটি কাই আসছো আরে সানু তোমার যাও তো তুমি আরে এই সানু এটি বেঁচে থুয়ে নাই দিছে এ লোক মানে মতে ঘোড়া করন্তু নাই নাই দিছে তুমি সেটি কর সকাল পর তো ମୋ ଭାଇ ଖାଇନାହାନ୍ତି ସେ ଖାଇସାରନ୍ତୁ ତାପରେ ତମ ଦି ଭାଇ ଯାକ ବସି କଥା ହବ ও নো আইডা কান যদি এমনি মরি যাওছো তাহলে মতে কইলনি গাড়ি ফুল করি খাইবা পঠাই দেই থান্তি ছি ছি খাইবা ভাই এমনি মরি যাও তো চালো আরে তুমি এমনি কোন কই যাচ্ছ রে তুমি এমনি কোন কই যাচ্ছ ওই তো তোমায় বড় হলানি খাইবা তোমায় বড় হলা এইবা দেখো তো খাইবা যে শীঘ্র পারুছ এ জায়গা ছাড়ি চাল যাও এ সানু তু এমিতি কଣ কହୁଛୁ আরে এই সানু ତୁ ସତ କହୁଛି ରେ ବାବା ଆମକୁ କେହି ଦେଖି ନାହାନ୍ତି ଆମେ କାହାକୁ କିଛି ବି କହିନୁ ଆମେ କାହାକୁ ବି ଚିହ୍ନା ଦେଇନୁ କେମିତି ଚିହ୍ନା ଦେଇଥାନ୍ତ କେମିତି ଚିହ୍ନା ଦେଇଥାନ୍ତ ତମେ ଏ ବେଶଭୂଷା ଧରି ଏ ଲୋକଙ୍କ ଭିଡ଼ ଭିତରେ ପଶି ଖାଇବା ଆଣିବାକୁ ତମକୁ ଟିକେ ଖରାପ ଲାଗିଲାନି ଏ ଖାଇବା ପାଖକୁ ମୁଁ ଯାଇନି ରେ ଭାଉଜ ବୋଉଟା ଯାଇଥିଲା ସେଇଆଣି ମୋତେ ଖାଇବା ପାଇଁ ଦେଇଥିଲା ସକାଳୁ ପହରୁ କିଛି ଖାଇ ନଥିଲା ତ ସେଇଥିପାଇଁ ଟିକେ ছি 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 କଣ କହିବି ଭାଉଜ ତମକୁ ପ୍ରକୃତରେ ଭାଉଜ
ପ୍ରମାଣ କରିଦେଲ ତମେ ଦେଶ ଭୂଷା ଧରି ଲୋକଙ୍କ ଭିଡ଼ ଭିତରେ ପଶି ଖାଇବା ଆଣିବାକୁ ତମକୁ ଟିକେ ଡର ଲାଗିଲାନି? ଯଦି ଏ ଦରୁଆନ ଦେଖି ଯାଇଥାନ୍ତା ତମକୁ ପଚାରିଥାନ୍ତା ତମେ ବର ଘର ପକ୍ଷ ନା କନ୍ୟା ଘର ପକ୍ଷ, ତମେ ତମ ନାଁ କହିଦେଇଥାନ୍ତ। ଶୁଣ ତମେ ଦି ଜଣ 5 ମିନିଟ୍ ସମୟ ତମକୁ ଦେବି। 5 ମିନିଟ୍ ସମୟ ଭିତରେ ଜାଗା ଛାଡ଼ି ଚାଲିଯାଅ, ନହେଲେ ଦରୁଆନ ଡାକି ଧକ୍କା ମାରି ତମକୁ ଏଠୁ ବାହାର କରିବି। ଚାଲୁ ଏଠୁ ଚାଲି ଯାଅ। ଚାଲୁ ଚାଲୁ ଚାଲିଆ। ଆଲୋ ତୁ ମତେ ମିଛ କହିଲୁ ନା? ଖାଇବାକୁ କୋଉଠୁ ଆଣିଥିଲ? କାହିଁକି ସେ ଭୋଜି ପାଖକୁ ଗଲୁ? କାହିଁକି ମୋ ମନ୍ଦିର ଭାଇକି ବେଜିସ୍ କଲୁ? କାହିଁକି ସେ ଭୋଜି ପାଖକୁ ଗଲୁ? କାହିଁକି ବେଜିସ୍ କଲୁ? ତମେ ମତେ ବିଶ୍ୱାସ କର, ସେ ଖାଇବା କୋଉଠୁ ଆଣିଥିଲୁ ସେ ଖାଇବା? ସତ କହ, ନହେଲେ ତୋ ଘଟି ଯିବି ଆଜି ସାରି। ସତ କହ, ଖାଇବା ତୁ ପାଇଥିଲୁ। ସତ କହ। ସେ ଖାଇବା ଓଡ଼ିଆ ବଜାରରୁ ଆଣିଛି। ସକାଳୁ ଉପାସ ଭାବିଲେ ଲୋକମାନେ ଯେତିକି ଖାଇ ଫୋପାଡ଼ି ଦଉଛନ୍ତି, ସେ ପତ୍ରର ଦିଟା ଯଦି ଉଠେଇ ଆଣିବେ ତାହେଲେ ଆମ 2 ଜଣଙ୍କ ପେଟ ପୁରିଯିବ। ସେଇଠୁ ପତ୍ର ଦିଟା ଉଠେଇ ଆଣିଲେ ଗୋଟେ ମୁଁ ଖାଇଦେଲେ ଆଉ ଗୋଟେ ତମ ପାଇଁ ଦେଇ ଆସିବି। ସେତେବେଳ ଠାରୁ ମୁଁ ସେଇ କଥା ଭାବୁଥିଲି। ଆଲୋ ମୋ ବେଳକୁ ମାଛ କି ମାଉଁସ ଟିକେ ହେଲେ ନାହିଁ। ଆଲୋ ପତର ସାରା ଖାଲି କଣ୍ଟା। ଆଲୋ ଏ ସାରିଆ, ଶେଷରେ ତୁ ମତେ ଅଇଁଠା ଖୁଆଇ ଦେଲୁ। Oh,
বলো বলো করে মতে চাওতে ମୁଁ ତାକୁ ହାତ ଠାରି ଡାକିଲି ଧୀରେ ଧୀରେ ସେ ମୋ ପାଖକୁ ଆସିଲା ଧୀରେ ଖୁସି ହେଲା ପରେ ମୋତେ ସେ ପଚାରିଲା ତମେ ମୋର କଣ ହବ ମୁଁ ତାକୁ କହିଲି ବୋଉ ସେଇ ତ ଖୁସି ମୋତେ ଜାବୁଡ଼ି ରହିଲା ଡାକ ତର ହବ ବୋଲି କହିଲା ତୋର ଘରେ ମୁଣ୍ଡ ବିକି ଟଙ୍କା ରଖିଲି ସାନ ଭାଇଟା ଏତେ ପାଠ ପଢି ପର ଘରେ ଗୀତ ଦାସ ହେଇଗଲା ତମେ କହିଲ ସତରେ କଣ ସେଇଟା ଆମକୁ ଭୁଲିଗଲା ତୁ କାହିଁକି କାନ୍ଦୁଛୁ କାନ୍ଦନା ତୁ କାନ୍ଦିଲେ ଆମର ଏତେ ବଡ ତ୍ୟାଗର ମୂଲ୍ୟ କିଛି ରହିବନି ଆଉ ଜାଣିଛୁ ପୁଅ ବାହାଘର ଦିନ ମା କାନ୍ଦିଲେ ମୋର ଅମଙ୍ଗଳ ହବ କାନ୍ଦେନା ଲୋ ଆଖିର ଲୁହ ସବୁ ପୋଛିଦେ ଦେଖୁନୁ ମୋ ଆଖିରୁ ଲୁହ ଗୁଡା କେମିତି ସବୁ ଶୁଖି ଗଲାଣି ଆଲୋ ଏ ସାରିଆ ସାନୁଟା ଆମର କଣ କହିଗଲା କହିଗଲା ଦରୁଆନ୍ ଡାକି ଗୋଡାରେ ଧକ୍କା ଦେଇ ବିଦା କରିଦବ ଆଲୋ ଏ ସାରିଆ ଜାଣିଛୁ ଦପର କୁବର ଗରିବ ବ୍ରାହ୍ମଣ ସୁଦାମା ବିଗର ବାଲ୍ୟ ବନ୍ଧୁ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଦ୍ୱାରିକା ଯାଇଥିଲେ ଭେଟି ସ୍ୱରୂପ ସାଙ୍ଗରେ 3 ମୁଠା ଖୁଦ ଭଜା ନେଇଥିଲେ ଆଉ ସେଇ 3 ମୁଠା ଖୁଦ ଭଜାରେ ପ୍ରଭୁ 3 ଲୋକ ଦାନ ଦବା ପାଇଁ ବସିଥିଲେ ପ୍ରଥମ ମୁଠାରେ ପ୍ରଭୁ ସ୍ୱର୍ଗକୁ ଦାନ ଦେଇଦେଲେ ଦ୍ୱିତୀୟ ମୁଠାରେ ପ୍ରଭୁ 3 ଲୋକର ବୈଭବକୁ ଦାନ ଦେଇଦେଲେ ତୃତୀୟ ମୁଠାରେ ପ୍ରଭୁ ବୈକୁଣ୍ଠକୁ ଦାନ ଦେଲା ବେଳକୁ ମାତା ଲକ୍ଷ୍ମୀ ଖୁଦ ବୁଡ଼ାଟା ଛଡ଼େଇ ନେଲେ ପ୍ରଭୁ ବନ୍ଧୁ ପ୍ରେମରେ ବିଭୋର ହୋଇ 3 ଲୋକ ଦାନ ଦେବା ପାଇଁ ବସିଥିଲେ ହେଲେ ଇଏ ତ ମୋ ରକ୍ତର ଭାଇଟା ନା ଆଲୋ ଯାହା ପାଇଁ ଏତେ ସବୁ କିଛି କଲି ଏତେ ଦୁଃଖ ଯନ୍ତ୍ରଣା ସହିଲି ମୋତେ ଗୋଟେ ଭିକାରୀ ବୋଲି କହିଲା ସେ ମିଞ୍ଜାଇ ବସିବ କଥା ଗୋଡ଼ ଖରାପ ହେଲେ ଗୋଟେ ଭିକାରୀ ଭାବି ଦାନରେ ମୁଠାଏ ଖାଇବା ପାଇଁ ବି ଦେଲାନି